শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ 34 অধ্যাୟ ରାସଲୀଳାର ନାନା ରସ ଚତୁର୍କିଂଶରେ ସୁପ୍ରକାଶ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲିକୁ ଦେହୁ ଶିକେଶ ଆରମ୍ଭ କଲେ କେଳି ରସ। ରାସ ଉତ୍ସବେ ବ୍ରଜ ନାରୀ ଏକର କର ଆରେ ଧରି। ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। କେ କଣ୍ଠ ତଟେ ଭିଡ଼ିତ ସେ ଚୁମ୍ବନ ଦିଅନ୍ତି ହରସେ। କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦଶେ ହୋଇଲେ ହରସ। ଗନ୍ଧର୍ବ ଯକ୍ଷ ପସରି ବିମାନେ ଗଗନେ ସଞ୍ଚରି। ଦେଖନ୍ତି ଗୋବିନ୍ଦର କେଳି ସକଳ ସ୍ୱର୍ଗ ଲୋକେ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ କୁସୁମ ବରସନ୍ତି ଶିରେ। ଗନ୍ଧର୍ବେ ଅପସରି ମେଳେ ନୃତ୍ୟ କରନ୍ତି ରସ ଭୋଳେ। ହରି ବିନୋଦେ ବ୍ରଜ ନାରୀ ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟ ନୂପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଚହଳ କୃଷ୍ଣର ମାୟା ଯୋଗ ବଳ। ନୀଳମର୍କତ ମଧ୍ୟେ କରି ବେଢ଼ିଛି ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟରେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପ ନାରୀ ଗୀତେ ମୋହିଲେ ନର ହରି। ପାଦ ଚାଳନ୍ତି ଅଙ୍ଗ ଭଙ୍ଗେ ଭ୍ରୁକୁଟି କୁଟିଳ ଅନଙ୍ଗେ। କୁଚ ମଣ୍ଡଳୁ ବସ୍ତ୍ର ଚଳି ନାଚନ୍ତି ଦେଇ କରତାଳି। ମୁଖେ ସୋହଇ ଶ୍ରମ ଝାଳ କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ଫିଟି ତଳେ କଟି ମେଖଳା ଅସମ୍ଭାଳେ। ବିଜୁଳି ଯେହ୍ନେ କଳା ମେଘେ ଦିଶନ୍ତି ଗୋବିନ୍ଦର ଲାଗେ। ଗୋପୀଏ ମିଳି ନୃତ୍ୟ ରସେ ଗାବନ୍ତି ଗୀତ ମନ ତୋଷେ। ଅତି ସ୍ୱରରେ କଲେ ଗାନ ଶବଦ ଆବରିଲା ବନ। ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ। ଷଡ଼ଜ ଆଦି ପଞ୍ଚ ସ୍ୱର ମୋହିଲା କମଳାର ବର। ସେନାଦ ଘେନି ଆର ଗୋପୀ ଆଳାପ କଲା କନିରୋପୀ। ଧ୍ରୁବ ତାଳରେ ବିଶ୍ରାମିଲା ସାଧୁ ବୋଲନ୍ତି ନନ୍ଦବଳା। କେଶ୍ରମେ କୃଷ୍ଣ ପାଶେ ଥାଇ ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ ଶିଥିଳ ହେଲା ଝିନ ବସ୍ତ୍ର। କବରୀ ଫିଟି ଫୁଲ ମାଳେ ଅବନି ପଡ଼ିଲେ ଗହଳେ। କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି। ଚନ୍ଦନେ ଶ୍ୟାମଳିଆ ହୋଇ ଉତ୍ପଳ ପ୍ରାୟ କବାସଇ। ଆଘ୍ରାଣ କରି ନାସା ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନାଟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ। କୁଣ୍ଡଳ ତଳେ ମୁଖ ଦେଲା ଚୁମ୍ବନ୍ତେ ତାମ୍ବୁଳ ପାଇଲା। କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରୋପି। କଟି ମେଖଳା କ୍ଷୁଦ୍ର ଘଣ୍ଟି
ଶବଦ କରି ନୃତ୍ୟ କୁଟି ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲେ ସୁଖ ଭରେ କୃଷ୍ଣଙ୍କୁ କାନ୍ତ ପଣେ ପାଇ ଗୋପୀର ମିଲେ ତୋଷ ହୋଇ ହରିର କଣ୍ଠେ ଭୁଜ ଦେଇ ତୋଷେର ମିଲେ ଗୀତ ଗାଇ ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକେ ସୋହେ ଝାଳ ଶ୍ରମେ ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ ଭ୍ରମର ବାଦ୍ୟ ନୃତ୍ୟ କରି ରାସ ଉତ୍ସବେ ବ୍ରଜ ନାରୀ କବରୀ ଫିଟି ଫୁଲ ମାଳ କଟି ମେଖଳା ଅସମ୍ଭାଳ ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦର ମିଳେ ଆନନ୍ଦେ ବାଳକ ନିଜ ବିମ୍ବ ଦେଖି ଖେଳଇ ଯେନେ ହୋଇ ସୁଖୀ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ କେଶବସନ ସ୍ତନ ବାସ ଖସିଲେ ଭୂଷଣ ଶେଷ କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବଧୂ ଜନେ ସୁଖୀ ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପିଡ଼ିଲେ ଅନଙ୍ଗେ ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ ଯାହାର ନାହିଁ ରୂପରେଖ ଗୋପୀଙ୍କି ଦେଲେ ଆତ୍ମ ସୁଖ ଗୋପୀଙ୍କ ମୁଖେ ଶ୍ରମ ଚାହିଁ ଅଛନ୍ତି କରେ ଭାବଗ୍ରାହୀ ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି କୃଷ୍ଣର ନଖ ଖତ ପାଇ ଆନନ୍ଦେ ପୁଲକିତ ହୋଇ କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ କୁଆର କି ବ୍ରଜ କାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ କରିଣୀ ଯୁଦ୍ଧେ ଗଜ ଜେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ ପଶିଲେ କାଳିନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ସୁସ୍ୱରେ ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ ବିମାନେ ଥାଇ ଦେବ ନାରୀ ପୁଷ୍ପବର ସ୍ତୁତି କରି ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ନୀଳା ବିନୋଦେ ନଦୀ ଜଳେ ଚନ୍ଦ୍ର କିରଣେ ବନ ଭୂମି ସୁନ୍ଦର ପ୍ରକାଶେ ଜାମିନୀ ଗୋପ ଅବଳା ଘେନି ସଙ୍ଗେ ହରିର ମିଲେ ଆତ୍ମା ରଙ୍ଗେ ତାହାର ନାଇଁ ରସ ଚ୍ୟୁତ ଅଚ୍ୟୁତ ନାମ ଯେଣୁ ଖ୍ୟାତ ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ସୁପଙ୍କ ବଦନ ସଭଏ କହଇ ମଧୁର ଚରଣେ ଦେଇବେନି କର ରାଜା ପରୀକ୍ଷିତ ଉବାଚ ଗୋମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି ମନୁଷ୍ୟ ଅଂଶେ ଜନ୍ମ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ ଅଧର୍ମ ନାଶିବାର ଆସେ ରୂପ ହୋଇଲେ ଯଦୁବଂଶେ ଧର୍ମ ପାଳକ ନରହରି ସେ କିମ୍ପା ଅଧର୍ମ ଆଚରି ଜଗତ ଜନ ଗୁରୁ ପିତା ଗତିୟ ଗତିଷ୍ଠ ଦାତା ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା ନିଜ ମହିମା ଆତ୍ମାର ତ
ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶ୍ରୀ ଶୁକ ବାଚ ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି ମନ ବଚନ ଦେହେ ଧରି। ଯେବେ କରିବେ ମୂଢ଼ ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନରୁ ବିଷ ରୁଦ୍ରହୁ ଅନ୍ୟ ନୋହେ ଗ୍ରାସ। ଏହାଙ୍କ ବଚନ ହିଁ ସତ ଆନେ ନ କରନ୍ତି ଏ ମନ୍ତ। ଯେ ବୁଦ୍ଧିମନ୍ତ ସାଧୁ ଧୀର ସେ ନ କରିବେ ଏ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର। ଯାହାର ଦେହ ବୁଦ୍ଧି ନାହିଁ ଶୁଭ ଅଶୁଭ ତାର କାହିଁ। ଯାହାର ପଦ୍ମ ପାଦ ଧୂଳି ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀ। ତାହାର ଜନ୍ମ ବନ୍ଧ ନାହିଁ ଇଚ୍ଛା ସମ୍ପଦ ଯାର ଦେହି। ଗୋପୀ ଗୋପାଳ ଆଦି କରି ଜନ ଜୀବନ ଯେ ଆବୋରି। ଭକତ ଜନ ତାରିବାରେ ଯେ ଜାତ ମନୁଷ୍ୟ ଶରୀରେ। ତାର ଚରିତ ମନେ ଚିନ୍ତି ଭକତି ପଥ ଆବରନ୍ତି। ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ। ଗୋପେ ଗୋବିନ୍ଦ ମାୟା ମୋହି ଗୋପନ କଲେ ତାଙ୍କୁ ଚାହିଁ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପେ ଗୋବିନ୍ଦ କେଳିବନେ ଏଣେ ଯେ ହୋଇ ସାବଧାନେ। ଭକତି ହୃଦେ ପରିମାଣି ଏଣେ ଭେଟିବେ ଚକ୍ରପାଣି। ସକଳ ଦୁଷ୍ଟରୁ ସେ ତରେ ସେ ନ ପଡ଼ଇ ମାୟା ଘୋରେ। ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର ହେଳେ ତରିବ ତମ ଘୋର। ମୁଛାର ହୀନ ମୂଢ଼ ପଣେ ସେବଇ ତୁମ୍ଭର ଚରଣେ। ମୋହର ନଘେନିବା ଦୋଷ ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ ଯାହା କହିଲେ ପିତବାସ। କେ ତାହା କରିବ ଟିଆନ ସବୁରି ପ୍ରଭୁ ଭଗବାନ।